ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପ୍ତି ଲାଇଫଷ୍ଟାଇଲରେ। ଚାଲନ୍ତୁ ଦେଖିବା ମୋ ବୋଉ ଆଜି କଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଠି ଠାକୁର ପୂଜା କରୁଛନ୍ତି। ବୋଉ, ଠାକୁର ପୂଜା କରୁଛ ନା? ହଁ, ତୁ କଣ ବ୍ଲଗ ଷ୍ଟାର୍ଟ କରିଥିଲୁ କି? ହଁ। ହଁ, ସାଙ୍ଗମାନଙ୍କୁ ଟିକେ ଠାକୁର ଦର୍ଶନ କରେଇଦେ। ଠିକ ଅଛି, ସାଙ୍ଗମାନେ ଦେଖନ୍ତୁ। ମୋର ପୂଜା ଏବେ ସରିଗଲା। ଆଜ୍ଞା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ପୁଅ ବ୍ଲଗ ଷ୍ଟାର୍ଟ କରିଦେଇଛି। ଆଜି ମୋର ଏବେ ପୂଜା ସରିଲା, ମୁଁ ଯାଉଛି ଯିବି ଏବେ ରୋଷେଇ କରିବି। ଲୁଗା ବି ଶୁଖେଇନି, ଛାତରେ ଯିବି ଲୁଗା ଶୁଖେଇବାକୁ। ଆଉ ଚାଲନ୍ତୁ, ଆଗକୁ କଣ କରୁଛି ଆପଣ ଦେଖିବେ। ଆଉ କଣ, ଆସନ୍ତୁ। କପଡ଼ା ଶୁଖେଇବାକୁ ଯାଉଛ ନା? ହଁ, କାଢୁଛି, ନେଇକି ଯିବି ଶୁଖେଇଦବା। ଆଚ୍ଛା ସାଙ୍ଗମାନେ। ପ୍ରବଳ ହଉଛି। ହଁ, ବହୁତ ଖରା। ସାଙ୍ଗମାନେ ଦେଖନ୍ତୁ, ମୋ ମା ଏଇଠି ବଇଛନ୍ତି, ଜେଜେମା। ଜୟ ଜଗନ୍ନାଥ। ହଉ ସାଙ୍ଗମାନେ ଦେଖନ୍ତୁ, ଯୋଉ ଭଳିଆ ଖରା ହଉଛି, ମୋ ବୋଉ ଯାଇଛନ୍ତି ଏତେ ଖରାରେ ଲୁଗା ଶୁଖେଇବାକୁ। ଚାଲନ୍ତୁ ଦେଖିବା। ବୋଉ, ତମେ ଏତେ ଖରାରେ ଲୁଗା ଶୁଖେଇବାକୁ ଯାଉଛ? ଦେଖନ୍ତୁ ସାଙ୍ଗମାନେ, କି ଖରା। ମୋ ବୋଉ ବି ଆଖି ଭଲସେ ଖୋଲି ପାରୁନାହାନ୍ତି, ଏମିତି ଖରା ହଉଛି। ସାଙ୍ଗମାନେ, ଆପଣ ଜାଣିପାରୁଥିବେ, ଆପଣଙ୍କ ଆଡ଼େ ବି। ଏଇ ଦେଖନ୍ତୁ। ହଁ, ମୁଁ ଲୁଗା ଶୁଖେଇକି ଯାଉଛି। ଚାଲ ଘରକୁ ଚାଲ, ଖରାରେ ଠିଆ ହନା। ଠିକ ଅଛି। ଲୁଗା ଶୁଖେଇକି ଯାଉଛି। ମା, ଗାଧେଇ ସାରିଲଣି? ହଁ। ଆଉ ବୋଉ କାନ୍ତି? ଏ ଉପରେ ଲୁଗା ଶୁଖେଇବାକୁ ଯାଇଛି। ଓ ବୋଉ, ତମେ ଆସିଲଣି ଲୁଗା ଶୁଖେଇକି? ହଁ ବା, ଆସିଲି। ଓ ସାଙ୍ଗ, କେତେ ଖରା ହଉଥିବ ନା ବୋଉ? ପ୍ରବଳ ଖରା। ସାଙ୍ଗମାନେ ଆପଣ ଆମର ବହୁତ ଖରା ଗରମ ଭୁବନେଶ୍ୱର। ଆଜ୍ଞା ସାଙ୍ଗମାନେ, ଆପଣ ଯେତେବେଳେ ପାଣି ପିଇ ପାରୁଛନ୍ତି ପିଅନ୍ତୁ, ଦେହକୁ ହାଇଡ୍ରେଟ୍ ରଖନ୍ତୁ। ବୋଉ, ଟିକେ ଝାଳ ପୋଛି ଦଉନ ଟାଉଲରେ ଟିକେ। ପୋଛୁ, ମୁଁ ଏଠି ବସେ ଟିକେ ଖରା। ହଉ, ପାଣି ଆଣିକି ଦେବି। ହଉ, ପିଇବି ପିଇବି, ସାଙ୍ଗେ ସାଙ୍ଗେ ଆଇଲି ଖରାରୁ, ପିଇବି। ହଉ। ଆପଣମାନେ ସାଙ୍ଗମାନେ କ'ଣ କରୁଛନ୍ତି କହିବେ ଖରା ଦିନରେ। ଆଉ ଏବେ ତ ଯେଉଁଭଳିଆ ଗରମ, ଖରା ଗରମ ହେଉଛି, ଆମର ଆଜି ପଖାଳ କରିଦେଇଛି। ପଖାଳ ଖିଆ ହେବ, ଶାଗ ଭଜା ଆଉ କ'ଣ ଗୋଟେ ଭଜା ଫଜା କରିବା, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଗରମ ହେଲେ କ'ଣ, ଆସି 12ଟା ବାଜିବ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ଆଜି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ଆସିଲା ବେଳକୁ ସେଠୁ ଶାଗ, ଛୁନଛୁନିଆ ଶାଗ ଧରିକିଣି ଆସିଲି। ଆଉ ଏତିକି ଶାଗକୁ ମୁଁ 20 ଟଙ୍କା ଦେଇକିଣି ଆଣିଛି। ଆପଣମାନେ କୋଉଠୁ ବ୍ଲଗ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ବି ଆପଣ ଭୁବନେଶ୍ୱରରେ କି କଟକରେ କୋଉଠୁ ଶାଗ କିଣୁଥିଲେ ବି କହିବେ ନିଶ୍ଚିନ୍ତ କମେଣ୍ଟ ଭାବରେ। ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ମାନେ ଦେଖନ୍ତୁ, ଏଇଟା ହେଉଛି ପଣସ ମଞ୍ଜି। ମୁଁ ପାଚିଲା ପଣସ ଖାଇଦେବିନି, ଆହୁରି ମଞ୍ଜି ଶୁଖୁଛି। ଏଟା ଅଲଗା, ମୁଁ କାଲି ଖାଇଥିଲି ଏ ମଞ୍ଜିଟାକୁ, ଆକୁ ନେଇ ଖରାରେ ଥୋଇବି। ଆଉ ପଣସ ମଞ୍ଜି ମସଲା ଦେଇ ଭାଜିଲେ ବହୁତ ଟେଷ୍ଟି ଲାଗେ। ଆଉ ପୋଡ଼ିକି ତ ଖାଇଲେ ଭଲ ଲାଗେ। ଆମେ ତ ଭୁବନେଶ୍ୱର, ଆମେ ତ ପୋଡ଼ି ପାରିବାନି ନା, ଆମେ ତ ଚୁଲି ନାହିଁ ଏଠି ନିଆଁ। ଆଉ ଶାଗ ହେରିକା ଭାଜିବି। ଆଜି ଯେହେତୁ ମୋର ସୋମବାର, ମୁଁ ପିଆଜ ରସୁଣ ଖାଇବିନି, ସେଥିପାଇଁ ମୁଁ ମୋ ପାଇଁ ଅଳ୍ପ ସାଧାରେ ଭାଜିବି ଆଉ ରସୁଣ ପକେଇକି ଭାଜିବି। ଆପଣମାନେ ଯୋଉଠି ବି ବ୍ଲଗ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଆପଣମାନଙ୍କ ସାଥ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି ଆଉ ନିଶ୍ଚିନ୍ତ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ବି ନିଶ୍ଚିନ୍ତ ଭାବରେ କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ସବୁ ଆମେ କରୁଛେ। ଓ, ଶାଗ ବଛା ସରିନି? ନା, ମୁଁ ବାଛୁଛି। ଏବେ ଏତେ ଗୁଡ଼ା ଶାଗ ହେଲାଣି, ଆଉ ତାକୁ ଟିକେ ଭଲ କି ନ ଦେଖିଲେ କାଳେ ପୋକ ଫୋକ ଥିବ। ଏ ଭାଇ। ତାକୁ ଟିକେ ଭଲ କି ଦେଖିକିନି ବାଛିବାକୁ ପଡିବ। ପୋକ ଫୋକ ଥାଏ ଏଥିରେ? ହଁ, କୋଉଠି ଗୋଟେ ଗୋଟେ, ପାଣି ଜିନିଷ ନା, କେତେବେଳେ କୋଉଥିରେ ଥିବ, ଥାଏ ତ ନିଶ୍ଚିନ୍ତ ଭାବରେ। ମୁଁ ଗୋଟେ ଥାଏ। ବୋଉ, ସେ ଛତୁରେ କଣ ହବ ଆଜି? ଆରେ, ଛତୁ ଆଣିଛି, ବଟମ ଛତୁ ତୋରି ପାଇଁ। ରାତିରେ ଛତୁ ଷ୍ଟିକ୍ ବନେଇଦେବି, ତୁ ଖାଇବୁ। ତୁ ଛତୁ ଛତୁ ଷ୍ଟିକ୍ ଭଲ ପାଉ ନା? ହଁ। ସେଥିପାଇଁ ମତେ ବାପା କହିଲେ ଆଉ ନେଇଯିବା, ଛତୁ ନେଇଯିବା, ପୁଅ ପାଇଁ ଛତୁ ଷ୍ଟିକ୍ ରାତିରେ ବନେଇଦବ। ଆରେ ବା। ତୁ ଭଲ ପାଉଛୁ ନା, ସେଥିପାଇଁ ହଁ। ବାପା କହିଲେ ଘରେ ବନେଇଦବା ଆଉ ଠିକ ତୋ ପାଇଁ ରାତିରେ ବନେଇଦେବି। ଠିକ ଅଛି। ସାଙ୍ଗମାନେ, ଆପଣଙ୍କ ସହିତ ବି ନିଶ୍ଚିନ୍ତ ଭାବରେ ସେୟାର କରିବି। ହଁ, ସାଙ୍ଗମାନେ କରିବ ତ? ହଁ, ନିଶ୍ଚିନ୍ତ। ଠିକ ଅଛି। ସାଙ୍ଗମାନେ ବି ଆସନ୍ତୁ। ଆପଣ ଯଦି କିଏ ଭୁବନେଶ୍ୱରରେ ରହିଥିବେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଖା କରିବେ ଆଉ ଛତୁ ଷ୍ଟିକ୍ ଖାଇକି ନିଶ୍ଚିନ୍ତ ଭାବରେ ଯିବେ। ଆଜ୍ଞା ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ କେତେ ବଢିଆ ଶାଗ। ହଁ, ବଢିଆ, କିନ୍ତୁ କଅଁଳିଆ ଶାଗ, କିନ୍ତୁ ଡାଙ୍ଗ ବି ବେଶୀ ନାହିଁ। ଆଉ ଏଇଭଳିଆ ପଖାଳ ସାଙ୍ଗରେ ଖିଆ ହବ। ପୋଟଳ ପୋଟଳ ଆଳୁ ବି ଭାଜିବି। ପୋଟଳ ଟିକେ ଭାଜିଦେବି, ଶାଗ ଆଉ ପାମ୍ପଡ଼ ଫାମ୍ପଡ଼ ଲଗେଇ ଖାଇଦେବେ ପଖାଳ ଆଉ। ଏଇ ଗରମ ଦିନ ଖାଲି ପଖାଳ ଭଲ। ହଁ, ଦେଖିବା ବଢି। ତୁ ବଢି ଖାଇବୁ କି ଖରାବେଳେ? ହଁ, କରିଲେ କାହିଁ ଖାଇବିନି? ଆଉ ତାହେଲେ ବଢି ଦିଟା ଭାଜିଦେବି, ବଢି ଟିକେ ଛେଚିଦେବି। ହଉ। ବଢି ଟିକେ ଛେଚିଦେବି। ତୁ ଅରୁଆ ଖାଇବୁ ନା ଉଷୁନା ଖାଇବୁ? ମୁଁ ଉଷୁନା। ଠିକ ଅଛି, ମୋ ପାଇଁ ଅଳ୍ପ ଦିଟା ଅରୁଆ କରିଦେବି। ହଉ। ଆଉ ସାଙ୍ଗମାନେ, ଆପଣମାନେ ସୋମବାରରେ ଆଜି ସାଧା ବାରି, ଆଜି କ'ଣ କରୁଛନ୍ତି ନିଶ୍ଚିତ ଭାବରେ କହିବେ ମତେ କମେଣ୍ଟ କରିକି। ସାଙ୍ଗମାନେ, ଆପଣଙ୍କୁ ଭେଜ୍ ପସନ୍ଦ ନା ନନ୍ ଭେଜ୍ ପସନ୍ଦ, ଏଇଟା ମତେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ମୁଁ କହି ମୋତେ ତ ନନଭେଜ୍ ପସନ୍ଦ, କିନ୍ତୁ ଭେଜ୍ ବି ପସନ୍ଦ, ଭଲ ଲାଗେ। ଶାଗ ହେଲା ଆଉ କଖାରୁ ଡଙ୍କ ହେରିକା ହେଲା, ଏସବୁରେ ମୋତେ ଭେଜ୍ରେ ବହୁତ ପସନ୍ଦ। ଶାଗ ଜାତୀୟ ଜିନିଷ ମୋତେ ଭେଜ୍ରେ ବହୁତ ପସନ୍ଦ, ଆଉ ନହେଲେ ନନଭେଜ୍ରେ ମୋତେ ପସନ୍ଦ ସବୁ ଲାଗେ। ଆପଣମାନେ ନିଶ୍ଚିନ୍ତ କହିବେ ଆପଣଙ୍କୁ ଭେଜ୍ ପସନ୍ଦ ନା ନନଭେଜ୍ ପସନ୍ଦ। ଆଉ ଖରା ଦିନ ତ ଏତେ ଖରା ହେଉଛି, ଦେଖେଇଦେଲୁ ଟିକେ ଖରା ଦେଖେଇଦେଲୁ। ଭାଇ, କ୍ୟାମେରାରେ ବି କ୍ୟାପଚର ହଉନି ଏମିତିଆ ମାନେ ଖରା। ଏତେ ଖରା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଜୁମ୍ କରି ଦେଖେଇ ଦିଏ ସାଙ୍ଗମାନଙ୍କୁ। ଠିକ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଉଛି। ନିଶ୍ଚିନ୍ତ ସମସ୍ତେ ଆପଣମାନେ ଯତ୍ନ ନିଅନ୍ତୁ ନିଜର। କ'ଣ କରିବା? ସାଙ୍ଗମାନେ, ଦେଖନ୍ତୁ କେତେ ବଢିଆ ଶାଗ। ମୁଁ ବି ଆଜି ଖାଇବି ପଖାଳ ସହିତ। ହଁ। ଶାଗ, ଛୁନଛୁନିଆ ଶାଗ ଖାଇବ ପଖାଳ ସହିତ, ତାପରେ ଖରା ଗରମ ଯୋଉ ଭଳିଆ ହଉଛି, ଏସି ଲଗେଇ ଶୋଇବ। ଛୁନଛୁନିଆ ଶାଗରେ ଜାଣିଛୁ ନା ବାପା? କଣ? ଛୁନଛୁନିଆ ଶାଗରେ ନିଦ ହୁଏ। ନିଦ ହୁଏ? ହଁ। କହନ୍ତି ସମସ୍ତେ ଛୁନଛୁନିଆ ଶାଗ ଖାଇଲେ ନିଦ ହୁଏ ବୋଲି, କିନ୍ତୁ ସାଙ୍ଗମାନେ, ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ରାଏ କରିନି କି ଖାଇଛି ବହୁତ ଥର, କିନ୍ତୁ କେବେ ନିଦ ହୁଏ ବୋଲି କାଇଁ ମତେ ଲାଗିନି ଆଜି କେବେ। ମୁଁ ବି ଖାଇବି, ଦେଖିବି ନିଦ ହଉଛି କି ନାହିଁ। ଛୁନଛୁନିଆ ଶାଗ ଖାଇକି କେବେ ମତେ ନିଦ ହବାର ଲାଗିନି। କାହିଁକି ନା ଦେଖାଯାଉ କଣ ହଉଛି। ଆଜି ପୁଅ କହିଛି ଟ୍ରାଏ କରିବ, ଛୁନଛୁନିଆ ଶାଗ ଖାଇକି ଶୋଇବା ପାଇଁ ଟ୍ରାଏ କରିବ ଖରାବେଳେ। ଆଜ୍ଞା, ଏବେ ସ୍କୁଲ ଛୁଟି ସାଙ୍ଗମାନେ, ଆଉ ଏ ଖରାବେଳେ ଜମା ଶୋଉନି, ଆଉ ଆଜି ଛୁନଛୁନିଆ ଶାଗ ଖାଇକି ଖରାବେଳେ ସେ ଶୋଇବ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ମୁଁ ଦେଖଉଛି, ଆଗକୁ ଦେଖଉଛି ଆପଣମାନଙ୍କୁ କଣ ହଉଛି। କୁଲଫି ବାଲା ପଳେଇଲା। ହଁ ବୋଉ, ଇଚ୍ଛା ଥିଲା କିନ୍ତୁ କଣ କରିବା, ପଳେଇଲା। ହଉ, କାଲିକି ଆସିବ, ଖାଇବି ଆଉ। ତୁ ଆଉ ସକାଳେ ଫ୍ରିଜରେ ଆଇସ୍କ୍ରିମ ଥିଲା, ମୁଁ ନଥିଲି, ତୁ କାଢି ଖାଇଛୁ। ଖାଇଛି, କିନ୍ତୁ ସେ ତ କୁଲଫି ଆଇସ୍କ୍ରିମ ଅଲଗା ଅଲଗା। କୁଲଫି ତ ତୋ ଗଞ୍ଜି କେତେ ଝାଳ ହେଇଗଲେ, ଓଦା ହେଇଗଲାଣି ପୁରା। ହଁ, ମୁଁ ତ ଏବେ ଯିବି ଗାଧେଇବି ଆଉ। ହଁ, ଆଉ କୁଲଫି ଖାଇଲୁନି, ମନ ଦୁଃଖ। ନାଇଁ, ଆଇସ୍କ୍ରିମ ତ ଖାଇଥିଲି ଆଉ। ତୁ ବା ରୋଷେଇ ଘରୁ ଆଇଲା ବେଳକୁ ସେ ପଳେଇ ସାରିଲାଣି। ହଁ, ସେ ପରା ଆମର ଗେଟ୍ ରୁ ଯାଉଥିଲା, ମୁଁ ସେତିକି ସମୟରେ ଆଇଲି। ବର୍ଫି କିନ୍ତୁ ମନେ ମନେ ଭାରି ଖୁସି ହେଇଯାଇଥିଲା କୁଲଫି ବାଲାର ଘଣ୍ଟି ଶୁଣିକି। କାଳେ ବର୍ଫି, କାଳେ କୁଲଫି ମୁଁ ଗୋଟେ ବି ଖାଇବି, କିନ୍ତୁ କୁଲଫି ବାଲା ତ ପଳେଇଲା। ବର୍ଫି କୁଲଫି ଖାଇପାରିଲାନି। ବର୍ଫି, କୁଲଫି ବାଲା ପଳେଇଲା। ଓ ଲୋ, ଓ ଲୋ, କୁଲଫି ପଳେଇଲା। ଓ ଓ, କୁଲଫି ବାଲା ପଳେଇଛି। ହଉ ହଉ, ଆଣିଆ ଆଣିଆ ଆଣିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ସହିତ ଏତିକି ପରିବା ବି କିଣିକି ନେଇ ଆସିଥିଲି: କଞ୍ଚା ଲଙ୍କା, କୁନ୍ଦୁରି, ପୋଟଳ, ଭେଣ୍ଡି ଆଉ ଏଇଟା ଜହ୍ନି। ଆପଣମାନେ ଆପଣମାନେ ସାଙ୍ଗମାନେ କହିବେ, ଏଇଟା ପାଚିଲା କଖାରୁ ନା କଷି କଖାରୁ ଶୁଖିଯାଇଛି? ମୋତେ ତ ଲାଗୁଛି କଷି କଖାରୁଟା, କିନ୍ତୁ ସେ ଦୋକାନୀ ମୋତେ କହିଲା ଯେ ନାଇଁ, ଏଇଟା ପାଚିଲା କଖାରୁ ବୋଲି, କାରଣ ତା କହିଲା ତା ଭୁଣ୍ଡି ଦେଖନ୍ତୁ ଶୁଖିଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ମୁଁ ଆଜି ଏବେ ପୋଟଳ କାଟିବି, ପୋଟଳ ଆଳୁ ଭଜା, ଛୁନଛୁନିଆ ଶାଗ ଭଜା ଆଉ ଆମର ବଢ଼ି ଦୁଇଟା ଭାଜି ଛେଚିଦେବି, ପାମ୍ପଡ଼। ଆଉ ଚାଲନ୍ତୁ କରିଦେ, ଆଗକୁ ଚାଲନ୍ତୁ, ଦେଖିବା କ'ଣ କରିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉଙ୍କର ରୋଷେଇ କେତେ ବାଟ ଗଲା। ବୋଉ, ତମ ରୋଷେଇ କେତେ ବାଟ ଗଲାଣି? ମୋର? ହଁ। ମୋର ଆଉ ସେପଟରେ ଆଉ ଭିଡ଼ିଓ କରିନି। ଏ ପୋଟଳ କାଟିକି ଭଜା ବସେଇ ଦେଇଛି, ଛୁନଛୁନିଆ ଶାଗ କାଟି ଦେଇଛି, ଆଉ ତୁ କହିଲୁ ବଢ଼ି ଖାଇବୁ। ହଁ। ବଢ଼ି ଭାଜି ଦେଇଛି, ଖାଲି ଖାଇଲା ବେଳେ ଛେଚା ହବ। ଆଉ ପୋଟଳ ଭଜା ବସିଛି, ହେଇସାରିଲା ପରେ ବୋଉ, ତମେ କେତେ ଝାଳ। ହଁ, ରୋଷେଇ ଘରେ ବହୁତ ଗରମ ହଉଛି। ମୋ ମୁହଁରେ ଆଣି ପୁରେଇ ଦଉନୁ। ବହୁତ ଗରମ ହଉଛି ରୋଷେଇ ଘରେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ନ ବନେଇ ମୁଁ କହିଲି ଆଗେ ରୋଷେଇଟା ସାରିଦିଏ। ସାଙ୍ଗମାନେ, ଦେଖୁଛନ୍ତି ତ କୋଉ ଭଳି ରେଟ୍ରେ ଝାଳ ବୋହୁଛି। ଦେଖନ୍ତୁ ସାଙ୍ଗମାନେ। ମୁଁ ଛୁନଛୁନିଆ ଶାଗ କାଟି ଦେଇଛି ସବୁ। କାଟି ଭଜା ବସେଇଛି, ଭଜା ହେଇଗଲା ପରେ ଶାଗ ଭାଜିଦେବି। ଆଉ ଜେଜେ ବି ଆସିଥିଲେ ଖାଇବା ପାଇଁ। ଆଚ୍ଛା, ଆପଣ ଜେଜେ ଆସନ୍ତୁ, ଆପଣମାନଙ୍କୁ ମୁଁ ଜେଜେଙ୍କ ସହିତ ଟିକେ ଦେଖା କରିବି। ଏମିତି ଦେଖିବା ବୋଉଙ୍କ ଶାଗ ଭଜା ସରିଲାଣି କି ନାହିଁ। ବୋଉ, ଶାଗ ଭଜା ସରିଲାଣି? ହଁ, ସରିଗଲାଣି। ଦେଖିବା। ଆରେ ବା, ଆଉ ଆମ ପୋଟଳ? ପୋଟଳ ବି ଭଜା ହେଇଯାଇଛି। ଓରେ ଭାଇ, ବଢିଆ ଲାଗୁଛି। ଆଉ ଜେଜେ ବି ଆସିଲେଣି, ଖାଇବେ। ଦେଖେଇ ଦଉନୁ, ଜେଜେମା ବସିଛନ୍ତି ସେଠି। ଆରେ ଜେଜେ, କଣ କରୁଛ? ଆଉ ମୋ ଜେଜେମା ବି ଏଇଠି ବସିଛନ୍ତି। ଆଉ ମୋ ବୋଉ, ଆଉ କଥା ହେଇଯା, କଥା ହେଇଯା। କିଏ? ଆରେ ଏଠି ବା କଣ ଅର୍ଡର କରିଥିଲେ କି ଆମେ? ଆଉ ବେଡସିଟ୍। ତାକୁ ବନ୍ଦ ନ କରି କହୁଛୁ କଥା ହେଇଯା। ବୋଉ, କୁଆଡେ ଯାଉଛ? ଏ ଗୋଟେ ବେଡସିଟ୍ ଅର୍ଡର କରିଥିଲି, ଆସିଛି ତ, ଯାଉଛି ଆଣିବାକୁ। ଓହୋ, ଚାଲ, ମୁଁ ବି ଯାଉଛି। ଦେଖନ୍ତୁ ସାଙ୍ଗମାନେ। ମାମା ଯାଉଛନ୍ତି। ହେଇ ଦେଖନ୍ତୁ, ଆମର ଏଠି ପାର୍ସଲ ଆଇଛି। ଫୋନ୍ ପେ କରିବାନି ଫୋନ୍ଟା। ପାର୍ସଲଟା ଆଣିଲ? ହଁ, ଆଣିଲି, ଆସ ଖୋଲିଆ। ଚାଲ ଖୋଲିଆ। ସାଙ୍ଗମାନଙ୍କୁ ଆପଣଙ୍କୁ ଦେଖଉଛି। ଖୋଲ ଖୋଲ। କଇଁଚି ଆଣିବି କି? ନାଇଁ ନାଇଁ, ଏଟା ହାଲକା ଜୋରଟା ଛିଡ଼ିଯିବ। ହଉ, ଖୋଲ ଖୋଲ। ମୁଁ ତ ବହୁତ ଏକ୍ସାଇଟେଡ୍। ଖୋଲିଆ ବେଡସିଟ୍ଟା। ୱାଓ! ଏଟା ଦେଖନ୍ତୁ ସାଙ୍ଗମାନେ। ଏଟା ଇଲାଷ୍ଟିକ ନା? ସାଙ୍ଗମାନେ ଦେଖନ୍ତୁ ଏଟା, ହଁ, ଇଲାଷ୍ଟିକ ବେଡସିଟ୍ ବା। ଫୁଲ ମୂଲ ହେଇଛି। ଇଲାଷ୍ଟିକ ବେଡସିଟ୍ଟା। ଏଇଟା ତା ପିଲୋ କଭର। ଏଇଟା ପିଲୋ କଭର। ଏତେ ଦୂରକୁ ଯାଉଛୁ କ'ଣ? ଏଇଟା ପିଲୋ କଭର ତାର, ଭଲ ହେଇଛି। ଫ୍ଲିପକାର୍ଟରୁ ସାଙ୍ଗମାନେ ମଗେଇଥିଲି। ବହୁତ ବଢ଼ିଆ ହେଇଛି। ମେଟେରିଆଲ ବି ବହୁତ ବଢ଼ିଆ ଅଛି। ପୁରା ପିଓର କଟନ୍, ସ୍ମୁଥ ଅଛି କପଡ଼ା। ଇଲାଷ୍ଟିକ ବି ବହୁତ ଅଛି। ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଲାଷ୍ଟିକ ବାଲା ଆଉ ବହୁତ ଶସ୍ତାରେ ବି ଏଇଟା ମିଳିଛି। ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚିନ୍ତ ରେଟ୍ କହିବି ଆପଣଙ୍କୁ। ଆଉ ଦେଖିବା, ପକେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବେଡ଼ସିଟ୍ ପକେଇ ସାରିଲା ପରେ ରଖିଦିଅ। ବୋଉ ବେଡସିଟ୍ ପକେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତକିଆ ଖୋଳ ବି ପଡ଼ି ସାରିଛି। ଏଟା ଫୁଲ୍ କଟନ୍, ଇଲାଷ୍ଟିକ୍ ଅଛି।